ଆସୁଛି ଆଲୋକର ପର୍ବ ଦୀପାବଳି, କିନ୍ତୁ ମହାମାରୀ କରୋନା କାରଣରୁ ସମଗ୍ର ମାନବ ଜାତି ଆଜି ମର୍ମାହତ, ଯାହାକୁ ଚଳିତ ବର୍ଷ ବାଣ ଫୁଟାଇ ଦୀପାବଳି ପାଳନ କରିବା ଉପରେ ଲାଗିଛି ରୋ। ନା ଫୁଟିବ ବାଣ, ନା ଶୁଣିବାକୁ ମିଳିବ କର୍କଶ ସ୍ୱର। ବାଣ ଫୁଟାଇବା ବଦଳରେ ଦୀପ ଜାଳି ବଡ଼ ବଡ଼ୁଆଙ୍କୁ ମନେ ପକାଇବେ ଲୋକେ। ଅନ୍ୟପଟେ ବାୟୁ ପ୍ରଦୂଷଣ ଉପରେ ରୋକ ଲାଗିବା କାରଣରୁ ଖୁସି ପ୍ରକାଶ କରିଛନ୍ତି ପରିବେଶବିତ। ଏହାସହ କୋଭିଡରେ ମୃତ୍ୟୁବରଣ କରିଥିବା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ନିଜ ଘରେ ନିରାଟମ୍ବର ଭାବେ ଦୀପ ଜାଳିବା ପାଇଁ ନିବେଦନ କରିଛନ୍ତି ଉତ୍କଳ ସମ୍ମିଳନୀର ସଭାପତି ଦିଲୀପ ଦାସ ଶର୍ମା। ପରିବେଶବିତ ଜୟକୃଷ୍ଣ ପାଣିଗ୍ରାହୀଙ୍କ କହିବା ଅନୁସାରେ ବାଣ ଫୁଟାଇବା ଆମ ପରମ୍ପରା ନୁହେଁ, ଦୀପ ଜାଳି ଦୀପାବଳି ପାଳିବା ପାଇଁ ପରାମର୍ଶ ଦେଇଛନ୍ତି। ଆସନ୍ତା ଦୀପାବଳିରେ ବାଣ ବିକ୍ରି ନ କରିବା ପାଇଁ ଏବଂ ବାଣ ନ ଫୁଟାଇବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ତାଙ୍କୁ ସାଧାରଣ ଜନତା ଭାବେ ଆମେ ସ୍ୱାଗତ କରୁଛୁ। ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆମେ ନିଜ ତରଫରୁ ସ୍ୱତଃପ୍ରବୃତ ଭାବେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏବଂ କରୋନାରେ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚଳିତ ବର୍ଷ ଦୀପାବଳିକୁ ନିରୁତ୍ସାହଜନିତ ଭାବେ, ମାନେ ସରଳ ଦୀପାବଳି ବା ଗ୍ରୀନ୍ ଦୀପାବଳି ଆମେ ଯେଉଁଟା କହୁଛନ୍ତି ସବୁଜ ଦୀପାବଳି ଭାବେ ପାଳନ କରିବା ଏବଂ କୌଣସି ବାଣ ନ ଫୁଟାଇବା ପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି। ଏ ବର୍ଷରେ ଯେଉଁ କୋଭିଡ୍ ସଂକ୍ରମଣ ସମଗ୍ର ବିଶ୍ୱକୁ ବ୍ୟାପିଛି, ଯେଉଁଭଳି ଭାବରେ ଲୋକମାନେ ଫୁସ୍ଫୁସ୍ ଜନିତ ରୋଗରେ ସଂକ୍ରମିତ ହେଉଛନ୍ତି, ସେ ପରିପ୍ରେକ୍ଷୀରେ ଏତେ ପରିମାଣର ବାଣ ଫୁଟାଇକି ପୁଣି ବିଷାକ୍ତ ପଦାର୍ଥ ବାୟୁମଣ୍ଡଳକୁ ଛାଡ଼ିବା ଏବଂ ତାକୁ ଆମ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଶରୀର ଭିତରକୁ ଆଣିବା, ଫୁସ୍ଫୁସ୍କୁ ନେବା, ଇଏ ଅଧିକ ସମସ୍ୟା ସୃଷ୍ଟି କରିବ, ରୋଗ ବଢ଼ିଯିବ, ଲୋକମାନେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେବେ। ଯାହା ବିଶେଷଜ୍ଞମାନଙ୍କର ପରାମର୍ଶ ରହିଛି ଆକୁ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷ ଆମେ ନିଷିଦ୍ଧ କରିବା କଥା, ଯେଉଁଟା ସରକାର ବିଚାର କରିଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରଙ୍କ ଏହି ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରୁଥିବା ବେଳେ ବାଣ ଦୋକାନୀଙ୍କ ଉପରେ ପଡ଼ିଛି ଚଡ଼କ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହୋଲସେଲ୍ ବ୍ୟବସାୟୀମାନେ ବାଣ କିଣିସାରିଛନ୍ତି, କିନ୍ତୁ ଏହି ସରକାରୀ କଟକଣା ସେମାନଙ୍କ ହୋସ୍ ଉଡ଼ାଇ ଦେଇଛି। ତଥାପି ସରକାରଙ୍କ ନିଷ୍ପତ୍ତିକୁ ମାନି ଏ ବର୍ଷ ସେମାନେ ବିକ୍ରି କରିବେ ନାହିଁ ବୋଲି କହିଛନ୍ତି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେହେତୁ ବର୍ତ୍ତମାନ ସିଚୁଏସନ୍ ସେଭଳିଆ ଅଛି ଯେ କରୋନା ଭଳିଆ ମହାମାରୀ ବ୍ୟାପିଛି, ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ଟିକେ ଆଗରୁ ନେଇଥିଲେ ହୁଏତ ଭଲ ହେଇଥାନ୍ତା, କିଛି ବେପାରୀମାନଙ୍କ ଭିତରୁ ଆଗରୁ ମାଲ୍ କିଣିଦେଇଛନ୍ତି, କାରଣ ସେମାନେ କିଛି ଅଛନ୍ତି ବେକାରୀ ଯୁବକ, ମାନେ ଜୀବିକା ଜୀବନ ଜୀବିକା ଏଇଥିରେ ନିର୍ଭର କରୁଛି ସିଜିନ୍ ବେପାରରେ, ମାନେ ସେମାନେ ଆଗୁଆ କିଣିଦେଇଥିଲେ। ମାନେ ସରକାରଙ୍କର ଯଦି ଇଲେକ୍ସନ୍ ହୋଇପାରୁଛି ସବୁ ହୋଇପାରୁଛି, ଛୋଟ ଛୋଟ ବେପାରୀମାନେ ଯଦି ବନ୍ଦ କରିଦେଲେ ଆପଣ କ'ଣ ହେଉଛି? ଇଲେକ୍ସନ୍ ତ ବାଲେଶ୍ୱର ହେଲା ଏତେ ଜୋରରେ, ଯେଉଁ ରାଲି ବାଲି ନ୍ୟୁଜ୍ ଫ୍ୟୁଜ୍ ଦେଖାଉଛି, ସିଏ କ'ଣ କୋଭିଡ଼୍ ହେଉନି? କୋଭିଡ଼୍ ବି ନିଶ୍ଚିତ ହେଉଛି, କିନ୍ତୁ ଏମାନଙ୍କର ଆମେ ତାଙ୍କ ହାତରେ କ'ଣ, ପ୍ରଶାସନ ଯଦି ଆମକୁ ପରମିଶନ୍ ନଦେବ ଆମେ କ'ଣ କରିପାରିବା? ଆମେ ତାଙ୍କ ପାଖରେ କିଛି ଉପାୟ ନାହିଁ ନା ବିଜନେସ୍ କରିବା ପାଇଁ, ଆମକୁ ତ ଆମେ ତ କ୍ରାଇଟେରିଆ ହିସାବରେ ଆପଣଙ୍କର ତାଙ୍କର ଯେଉଁ କ୍ରାଇଟେରିଆ ସେଗୁଡ଼ା ଫୁଲ୍ଫିଲ୍ କରୁନା, ସେଥିପାଇଁ ଆମେ ରହିପାରିବନି ଆଉ କ'ଣ ଅଛି। ଆମେ ବି ଏ ବର୍ଷ କିଛି ପ୍ରିପେୟାର ନଥିଲୁ ଯେ ହେବ ବୋଲି, ଆମର ଆଶା ବି ନଥିଲା ଏଟା ହେବ ବୋଲି, କିନ୍ତୁ ସେମାନଙ୍କର ଯେଉଁ ଡିକ୍ଲାର ହେଲା ଗଭର୍ଣ୍ଣମେଣ୍ଟରେ ଯେ କଟକରେ ହେବ ବୋଲି କହିଲେ, ଏପଟେ ଭୁବନେଶ୍ୱରରେ ହେବ ବୋଲି କହିଲେ, ଆମେ ଆପ୍ଲାଏ କରିଥିଲୁ ଟ୍ରେଜେରୀ, ଆପଣଙ୍କ ପ୍ରୋସେସିଂ ଫିସ୍ ବି ଆପଣ 300 ଟଙ୍କା ଲେଖା ଡିପୋଜିଟ୍ କରୁ ଅନଲାଇନ୍ରେ, ଆମେ ନେଇକି ଡିପୋଜିଟ୍ କରିଥିଲୁ, ଆମର ଲସ୍ ହେଲା କ'ଣ ହେଲା? ଚଳିତ ଥର ବାଣ ନୁହେଁ ଦୀପ ଜାଳି ଲୋକେ ପାଳିବେ ଦୀପାବଳି, ଯାହା ପରିବେଶକୁ ସ୍ୱଚ୍ଛ ରଖିବା ସହ କରୋନା ଠାରୁ ଦୂରେଇ ରଖିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବୀନ୍ଦ୍ର ଜେନାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।